ओडिशा रे आउ चारि मुंड नेला कोरोना एवं गंजाम रु तीन जन कटक रु जणकर मृत्यु होइथिबा सूचना मिलुछि। एहाकु मिसाई राज्य रे कोरोना मृत्यु संख्या 42 को वृद्धि पाइछि। अनेपटे राज्य रे दिनकर आक्रांतक संख्या रेकर्ड भांगिछि। आजि 571 पॉजिटिव चिन्हट होइछन्ति। सेमानक मध्येरु संगरोध केन्द्ररु 403 आक्रांत थिबाबेले स्थानीय अंचलर 168 जन अछन्ति, जहाकि चिंता बढ़ाई। गंजामु सर्वाधिक आक्रांत 273 जन चिन्हट होती। गजपति 56, सुंदरगढ़ 51, खोर्धार 37, कटक 29, बालेश्वर 28, जगत सिंहपुर 17, जाजपुर 16, मयूरभंज 14, रायगढ़ 10, केन्दुझर एवं नवरंगपुर 7 जन लेखाएं, संबलपुर 6, पुरी एवं अनुगुल 4 जन लेखाएं, केन्द्रापड़ 3, नयागढ़, झारसुगुड़ा, भद्रक एवं ढेंकानाल जणे लेखाएं आक्रांत चिन्हट होती। एहाकु मिसाई राज्य में मोट आक्रांतक संख्या 10,097 पहुंची। 6,486 जन सुस्थ हो घर को फेरे। वर्तमान 3,557 आक्टिव केस रही। ଯେଉଁଭଳି ଭାବରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେହି ଅନୁରୂପରେ ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ଆଜି ଆଉ 4 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 3 ଏବଂ କଟକରୁ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 42ରେ ପହଞ୍ଚିଛି। ଅନ୍ୟପଟେ ରାଜ୍ୟରେ ଦିନକରେ ଆକ୍ରାନ୍ତଙ୍କର ସଂଖ୍ୟା ରେକର୍ଡ ଭାଙ୍ଗିଛି। ଆଜି 571 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 403 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳର ରହିଛନ୍ତି 168 ଜଣ, ମାନେ ଲୋକାଲ କେସ୍ ରହୁଛି 168, ଯାହା ବର୍ତ୍ତମାନ ଚିନ୍ତା ବଢ଼ାଉଛି ରାଜ୍ୟବାସୀଙ୍କର, ଜିଲ୍ଲା ପ୍ରଶାସନର ଏବଂ ରାଜ୍ୟ ସରକାରଙ୍କର। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସମ୍ ହସ୍ପିଟାଲର ଡାକ୍ତର ଶ୍ରୀକାନ୍ତ ଧର। ପ୍ରଫେସର ଧର, ସ୍ୱାଗତ କରୁଛୁ ଆପଣଙ୍କୁ। ଆଲୋଚନାକୁ ଜାଣିବା ପାଇଁ ଚାହିଁବୁ ସ୍ଥିତିକୁ ନେଇକରି, କାହିଁକିନା ଏ ସଂଖ୍ୟା ବଢ଼ିବ ବୋଲି ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା, ଏବଂ ଆଜିର କଥା ଯଦି କହିବା, କେବଳ ଆଜି ଗୋଟିଏ ଦିନରେ ଏତେ ବଡ଼ ସଂଖ୍ୟା ସାମ୍ନାକୁ ଆସୁଛି। 571 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗଞ୍ଜାମରୁ ହିଁ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ହୋଇଛି ଯେଉଁ ଲୋକାଲ କେସେସ୍ ବର୍ତ୍ତମାନ କଡାକଡି ପଦକ୍ଷେପ ମଧ୍ୟ ସରକାର ନେଇଛନ୍ତି। ଅନ୍ୟ ଜିଲ୍ଲା ଗୁଡାକ ମଧ୍ୟ ଗ୍ରାଜୁଆଲି ବଢୁଛି। ଆଜି ଦେଖନ୍ତୁ 22 ଜିଲ୍ଲାରେ ସବୁ ବାହାରିଛନ୍ତି ପଜିଟିଭ। ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ଗୋଟେ ଦିନରେ 4 ମୃତ୍ୟୁ ଆଜି ହେଇଛନ୍ତି। ସବୁଠୁ ବଡ ଚିନ୍ତାର କାରଣ ହଉଛି ଯୋଉ ଲୋକାଲ କେସ୍ ପ୍ରତିଦିନ 100 ଉପରକୁ ଲାଷ୍ଟ 5-7 ଦିନ ହଉଛି। ଏଗୁଡାକ ଦର୍ଶାଉଛି ଯେ ଆମକୁ କମ୍ୟୁନିଟି ସ୍ପ୍ରେଡ୍ ଆଡ଼କୁ ଆମେ ଯାଉଥାଇପାରେ, ଯୋଉଟା କି ଆମକୁ ସବୁଠୁ ବଡ ଚିନ୍ତାର କାରଣ। ସେଥିପାଇଁ ସରକାରଙ୍କୁ କିଛିଟା ଆଗୁଆ ପଦକ୍ଷେପ ନବାକୁ ପଡିବ। ବହୁତ ଗୁଡିଏ ଜିଲ୍ଲାରେ ସେମାନେ ଆଗୁଆ ପଦକ୍ଷେପ ନେଲେଣି, ଲୋକମାନଙ୍କୁ ସତର୍କ କରାହବା ସତ୍ତ୍ୱେ ବି ବହୁତ ଲୋକ ଅମାନିଆ ହିଁ ରହୁଛନ୍ତି। ସେମାନଙ୍କ ଭିତରେ କୋହଳ ମନୋଭାବ ରହୁଛି, ଯୋଉ ସେମାନେ ଯେତେ ସଂକ୍ରମଣ ବଢି ଚାଲିଛି ଲୋକମାନଙ୍କ ଭିତରେ ସତର୍କତା ସେତେ କମି ଯାଉଛି ଭଳିଆ ଲାଗୁଛି। କାରଣ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଏତେ ଲୋକ ଦଉନାହାନ୍ତି, ଯେଉଁଥିପାଇଁ ଆମକୁ କମ୍ୟୁନିଟି ସ୍ପ୍ରେଡ୍ ର ଆଶଙ୍କା ଦେଖାଯାଉଛି। ତେଣୁ ଆପଣଙ୍କ ମାଧ୍ୟମରେ ଏବେ ବି ଲୋକମାନଙ୍କୁ ଆମେ ଚେତାଇ ଦେବାକୁ ଚାହୁଁଛୁ ଯେ ଆମକୁ ଏବେ ଆହୁରି କଷ୍ଟ କରିବା ସମୟ ଅଛି। ଧୈର୍ଯ୍ୟ ସଂଯମତା ସହିତ ଆଉ କିଛି ମାସର ସଂଘର୍ଷ ଆମକୁ କଡାକଡି ଭାବେ କରିବାକୁ ପଡିବ। ନିୟମ ଗୁଡିକ ଯଦି ନ ମାନିବା ତାହେଲେ ସମ୍ଭବତଃ ଆଗକୁ ମହାରାଷ୍ଟ୍ର, ଦିଲ୍ଲୀ ଭଳି ଦିନ ଆମକୁ ଦେଖିବାକୁ ପଡିପାରେ। ନିହାତି ଭାବରେ ଡକ୍ଟର ଧର, ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ପୂର୍ବରୁ ଅନେକ ଥର ମଧ୍ୟ ଆଲୋଚନା କରିଛେ, ଏବଂ ଜୁଲାଇ ଯେ ପିକ୍ଅପ୍ ଟାଇମ୍ ଶୀର୍ଷ ଛୁଇଁବ କରୋନାର, ଏ କଥା ମଧ୍ୟ ରାଜ୍ୟ ସରକାର ଆଗରୁ କହିଛନ୍ତି, ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି କିଭଳି ସତର୍କ ରହିବେ, ସଚେତନ ରହିବେ। କିନ୍ତୁ ଆମେ ବର୍ତ୍ତମାନର ସ୍ଥିତି ଦେଖୁଛେ, ତେବେ ବର୍ତ୍ତମାନ ଯେଉଁ କଟକଣା ଲାଗୁ କରାଯାଇଛି, ଏତିକି କଟକଣା ହିଁ ବର୍ତ୍ତମାନ ଚଳିବ ନା ଆଉ କିଛି ଟିକେ କଡ଼ାକଡ଼ି ହେବା ଦରକାର? ନିଶ୍ଚୟ ଆହୁରି କଡ଼ାକଡ଼ି ହେବା ଦରକାର। ଆପଣ ଦେଖନ୍ତୁ ଲୋକାଲ କେସ୍ ଯେତେ ବଢିବ ସମ୍ଭବତଃ ଏଇଟାକ କମ୍ୟୁନିଟି ସ୍ପ୍ରେଡ୍ ର ଗୋଟେ ଆଶଙ୍କା ଦେଖାଯିବ। ଆମେ ଆଗରୁ ଦେଖୁଛେ ଆମର ନମ୍ବର ବର୍ତ୍ତମାନ ଟେଷ୍ଟିଂ ନମ୍ବର ବି ବଢି ବଢି ଚାଲୁଛି ସରକାର ତରଫରୁ, ତେଣୁ ନମ୍ବର ଅଭିୟସ୍ଲି ବଢିବ। କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନମ୍ବର ବଢିଲେ ଏତେ ଚିନ୍ତାର କାରଣ ହୁଅନ୍ତାନି, ଯେତେ କମ୍ୟୁନିଟି ଲେଭେଲରେ ସ୍ପ୍ରେଡ୍ ଯେଉଁ ଲୋକାଲ କେସ୍ ଗୁଡିକ ସେଗୁଡିକ ଆମ ଚିନ୍ତାର କାରଣ ହଉଛି। କଟକ ଭଳିଆ
ଯୋଉଟା କି ଯୋଉଟା କନସେନ୍ଟ୍ରେଟେଡ ଜାଗାଟା ଯୋଉଟା ବେଶୀ ସ୍ପ୍ରେଡ ହବାର ଚାନ୍ସେସ ଅଛି, କିମ୍ବା କୌଣସି ବସ୍ତି ଯୋଉଟା ବେଶୀ ସ୍ପ୍ରେଡ ହବା, ସେଗୁଡିକରେ ଆମର ନିୟମ ଗୁଡିକ ଆହୁରି ଟିକେ କଡାକଡି କରିବା ଦରକାର ଅଛି। ସରକାରଙ୍କୁ ପୁଣି ଆପରେ ରିଭ୍ୟୁ କରିବେ, ସମ୍ଭବତଃ ଆମକୁ ଆହୁରି ନିୟମ ଗୁଡିକ ପୂର୍ବ ଭଳି ଲୋକଙ୍କୁ ଥୋପିବାକୁ ପଡିବ। ଆମକୁ ଏଇ ମାସେ ଦୁଇ ମାସର ସଂଯମତା ଦରକାର ଅଛି। ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଗୋଟେ ସଫଳ ଭ୍ୟାକ୍ସିନ ନାହିଁ, ଆମେ ଯେତେବେଳେ ପର୍ଯ୍ୟନ୍ତ ଡାଉନ ପିକ୍ରେ ନ ଯାଉଛୁ। ଏବେ ବି ନମ୍ବରଟି ବଢୁଛି, ଆଉ ପ୍ରତିଦିନ 500ରୁ ଏଭବ କାଲି ଦେଖନ୍ତୁ 456, ଆଜି 560 ଲୋକାଲ କେସ୍ ବଢି ବଢି ଚାଲିଛି, 100ରୁ ଉପରକୁ ହେଲେଣି। ଏଇଟା ଗୋଟେ ନିଶ୍ଚୟ ସତର୍କବାଣୀ ଆମମାନଙ୍କ ପାଇଁ, ତେଣୁ ଆହୁରି ବେଶୀ ସତର୍କତା, ଆହୁରି ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି, ଯାହା ପ୍ରଫେସର ଧର ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଫୋନ୍ ଲାଇନ୍ ଲେଖିଥିଲେ ସମ୍ ଅଲ୍ଟିମେଟ୍ର ଭେଷଜ ବିଶେଷଜ୍ଞ ଡାକ୍ତର ଶ୍ରୀକାନ୍ତ ଧର, ଏବଂ ଏ ପୁରା ଖବର ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଲୋକାଲ କେସେସ୍ ବର୍ତ୍ତମାନ ଚିନ୍ତାର କାରଣ, ଏବଂ ଆଜିର ଦିନରେ ଏ ସଂଖ୍ୟା ଯେହେତୁ ବହୁତ ଅଧିକ ବଢି ବଢିକା ଚାଲିଛି, ସେଥିପାଇଁ ଚିନ୍ତା ବଢ଼ୁଛି। ଏବଂ ଯାହା ଡକ୍ଟର ଧର ମଧ୍ୟ କହୁଥିଲେ, ସଚେତନତାର ଆବଶ୍ୟକତା ଆହୁରି ରହୁଛି। କିଛି ପଦକ୍ଷେପ ନିଆଯାଇଛି, କିନ୍ତୁ ଆଉ କିଛି ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହୁଛି।